ଶୁକ୍ଳା କେମିତି ଜାଣିଲା ଅନୁଭବର ଛୁଆବେଳ ବୟସ କଥା? ତେଣୁ ଅନୁଭବ କହିଥିବ ବୋଲି ଶୁକ୍ଳା ଜାଣିଲେ ନା ଆଉ। ତେଣୁ ଅନୁଭବ ଜାଣିଛି ମୁଁ ବର୍ଷାକୁ ଛାଡ଼ିଲି, ଶୁକ୍ଳାକୁ ବାହା ହେବି। ତେଣୁ ମାଇପ ଭାବି ଦେଇଛି, ମାଇପ ଆଗରେ ସବୁ ଗପି ଦେଇଛି, ମାଇପ ତାକୁ ଲେଖିଦେଇଛି। ଆଉ ଅସୁବିଧା କ'ଣ ହେଇଗଲା? ଜାଗୃତି ଶୁକ୍ଲାଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। କରିବେନି? ଆଗକୁ ମାଇପ ଘଇତା ମାଇପ ହେବେ। କେକ୍ ବି ଖୋଇଦେଲେ। ହଁ, କିରେ, ଘଇତା ମାଇପ ହବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା ଆଉ ଇଏ ତମର ଅନୁଭବ। ଇଏ ଘଇତା ମାଇପ ଆଗକୁ ହବାକୁ ଯାଉଛନ୍ତି। ସେ ଆମେ ସମସ୍ତେ ଜାଣିଛନ୍ତି ସେକେଣ୍ଡ ମ୍ୟାରେଜ। ସେ କଣ ଅନୁଭବ କଲେ ନା ମୋର ଫାଷ୍ଟ ମ୍ୟାରେଜ। ତା ଫାଷ୍ଟ ମ୍ୟାରେଜ ମନେ ନାହିଁ ତାର। କୋଉଠି? ଭୁଲି ଯାଇଛି ସିଏ। ପ୍ରଥମ ବର୍ଷା marriage- ତା ଘରେ ପଶିକି ଦେଲା ଯେ କୁତୁ କୁତୁ କରିକି ତା 14 ପୁରୁଷ ଉଦ୍ଧାର କଲା। ଘର ଭିତରେ ପଶି ପୋଲିସ ପହଞ୍ଚେ, ସାରା ଓଡ଼ିଶା ଲୋକ ଜାଣିଲେ ଯେ ବର୍ଷାକୁ ବାହାର କରିବାକୁ ପୁଲିସ ଲଗେଇଲା। ତଥାପି ବେହିଆ ଅନୁଭବ କହୁଛି ମୋର ଆଗରୁ ବାହାଘର ହେଇନି। ଜମା ହେଇନି ବୋଲି ଆଉ ତୁ ଇଏ ପ୍ରଥମ ବର୍ଷ ବାହାଘର। ବର୍ଷ ରହିକିରି ବର୍ଷା ସାଙ୍ଗରେ କଣ କରୁଥିଲୁ? ନାଟ ତାମସା କରୁଥିଲୁ? କିଛି ଶାରୀରିକ ସମ୍ପର୍କ ନାହିଁ। କିଏ ଦେଖିଥିଲା? ତୁ କଣ କ୍ୟାମେରା ଲଗେଇଥିଲୁ? ଆମେ ଦେଖିଥାନ୍ତୁ ତୋର। ହଁ, ତମ ଶାରୀରିକ ସମ୍ପର୍କ ଥିଲା କି ନଥିଲା, ତୁ କ୍ୟାମେରା ଲଗେଇ କଲୁ ନାହିଁ ସୁଟିଂ, ଆମେ ଦେଖିଥାନ୍ତୁ। 16 ବର୍ଷରୁ 19 ବର୍ଷରୁ ଡାଇବେଟିସ୍ ବାହାରିଥିଲା କାହାର? ଅନୁଭବ ମହାନ୍ତିଙ୍କର। କିଏ କହିଲା ତୁମକୁ? ସେ ଲେଖା ଯାଇଛି ସେ ବୁକ୍ରେ। ଲେଖା ଯାଇଛି ଯଦି ଯିଏ ଲେଖିଛି ସିଏ ଜାଣିଥିବ, ଆମେ ତ ଜାଣିନଥିଲୁ। ନା, ମୁଁ କହିବା କଥା ସାର୍, ଡାଇବେଟିସ୍ ତାଙ୍କର 19 ବର୍ଷ ହଉ କିମ୍ବା 16 ବର୍ଷରୁ। କଣ ହେଲା ସେଠୁ ଅସୁବିଧା? ତାପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ବାହା ହେଇଥିଲେ, ହଁ। ଏସବୁ ଜାଣିକି ବି ବାହା ହେଇଥିଲେ। ହଁ, ଡାଇବେଟିସ୍ ହେଲେ ଅସୁବିଧା କଣ? ଛୁଆ ହଉନି କି? ଡାଇବେଟିସ୍ ବହୁତ ଡାଇବେଟିସ୍ ରୋଗୀର ଛୁଆ ଛୁଆ ହବନି ଡାଇବେଟିସ୍ ହେଲେ? କୋଉ ଡାକ୍ତର କହୁଛି କହୁନ? କୋଉ ସାଇନ୍ସ କହୁଛି କହୁଛ? ଡାଇବେଟିସ୍ଟା ଗୋଟେ ଅଲଗା ରୋଗ, ଛୁଆ ହବାଟା ଗୋଟେ ଅଲଗା ରୋଗ। କାଇଁ, ଡାଇବେଟିସ୍ ହଉନି ତାର? ଛୁଆ ହଉନି ତାଙ୍କର? ଯେତେବେଳେ ଅନୁଭବଙ୍କର ଗୋଡ ଭାଙ୍ଗି ଯାଇଥିଲା, ବର୍ଷା ବି ସେବା କରିଥିଲେ। ଓ, ରାତି ଦିନ ଭୁଲି ଯାଇକିରି ସବୁ ମାନେ ସେବାରେ ମାତି ଯାଇଥିଲେ। ସେ ବହିରେ ତାଙ୍କ କଥା କିଛି ବି ନାହିଁ। କେମିତି ଲେଖିବେ ବା? ଛାଡ଼ି ଦେଇଛନ୍ତି। ତେଣୁ ବର୍ଷାକୁ ଯେତେବେଳେ ଡିଭୋର୍ସ କରିଛନ୍ତି, ଛାଡ଼ିଛନ୍ତି ଅନୁଭବ, ତେଣୁ ବର୍ଷା କଥା କୋଉଠି ଉଠେଇବେ? ଉଠେଇଲେ ପଡ଼ିଯିବେନି ଶୁକ୍ଳା ବିପଦରେ? ଏବେ ଶୁକ୍ଳା ବୁଲି କହିବେ ନା ମୁଁ ତାର ପ୍ରଥମ ମାଇପ। ଏସବୁ କଣ ପ୍ଲାନିଂ ଥିଲା ସାର୍? ସମ୍ପୂର୍ଣ୍ଣ ପ୍ଲାନିଂ, ସମ୍ପୂର୍ଣ୍ଣ ପ୍ଲାନିଂରେ ବହି ଲେଖା ହେଇଛି। ତ ସେ ବହିକୁ ନେଇକି ଯଦି ଫିଲ୍ମ ହବ, ଆଗରୁ I film ଆସିଥିଲା, ଏଇଟା କଣ ହଜବେଣ୍ଡ ଫିଲ୍ମ ଆସିବ? ଏଇଟା ପ୍ରେମିକ ପ୍ରେମିକା ଫିଲ୍ମ। ଏଇଟା ହଉଛି ରଗଡ଼ିଆ ପ୍ରେମିକ ପ୍ରେମିକା ଫିଲ୍ମ। ତା ନାଁ ହେଲା କଷ୍ଟ କଷ୍ଟିଆ ଫିଲ୍ମ। କିନ୍ତୁ ବୁକ୍ ଟିକୁ ଲଞ୍ଚ କରିବା ପାଇଁ ଦିଲ୍ଲୀରୁ ଧାଇଁ ଆସିଥିଲେ ଜାଗୃତି। ଆଉ ଦିଲ୍ଲୀ କ'ଣ, ସେ ବମ୍ବେ ମାଡ୍ରାସରୁ ପଳେଇ ଆସିବ। କଟକ ତ ତାର ରେଗୁଲାର ଶ୍ୱଶୁର ଘର, ଆସିବାର ଅସୁବିଧା କ'ଣ ଅଛି? ଆଗକୁ ରହିଯିବେ ବୋଧେ। ହଁ, ଜାଗୃତି ଆଉ କ'ଣ ଯିବେ ନା କ'ଣ କଟକ ସହର ଛାଡ଼ିକି? କଟକରେ ରହିବେ ଏଥରକ। ଓଡ଼ିଶା ସ୍ୱାମୀ ପାଇଁ ଘରେ। ଓଡ଼ିଶା ପାଇଁ ହଉ କି ଆମର ଯାହା ପାଇଁ କି କଣ ସେ ଏମିତି କରିଛି କି ତା ପାଇଁ ଗୋଟେ ବହି ଲେଖା ହବ? କିଏ ଲେଖିଲା କାହା ପାଇଁ ବହି? ଜାଗୃତି ଲେଖିଛି ଅନୁଭବ ପାଇଁ। ଆରେ, ତା ତା ସ୍ୱାମୀ ପାଇଁ ସିଏ ବହି ଲେଖିଲା, ତମର କ'ଣ ଅସୁବିଧା ହେଲା ମୁଁ ଜାଣିପାରୁନି। ହଉ, ତେଣୁ ଜଣେ ଜଣ ଜମେ ଜଣଙ୍କ ପ୍ରେମିକ ପାଇଁ ପ୍ରେମିକା ଜଣେ ବହି ଲେଖିବ, ତାକୁ ମନା କରିହେବ? ତେଣୁ ଜାଗୃତି ପ୍ରେମରେ ପାଗଳ ଅନୁଭବ, ଏଇଟା ଗୋଟେ ବହି କିଏ ଲେଖିଲେ ହଁ ବାଗ ହୁଅନ୍ତା। ସେ ପ୍ରେମ ପାଇଁ ବର୍ଷାକୁ ଛାଡ଼ିଲା। ହଁ, ଜାଗୃତି ପ୍ରେମରେ ପାଗଳ ହୋଇ ବର୍ଷାକୁ ଛାଡ଼ିଲେ ଅନୁଭବ, ଗୋଟେ ଯାତ୍ରା ପାର୍ଟି କରାଯାଉ। ଲେଖା ଦେଇଦେଲେ।